ଦର୍ଶକ ବନ୍ଧୁମାନେ ଆପଣମାନେ ତ ଜାଣିଥିବେ 2023 ଯାତ୍ରାରେ ଯାତ୍ରା ଦୁର୍ଗା ମନ୍ଦିର ନୂଆ କରି ଆସିଅଛି। ତ ଆସନ୍ତୁ ଦର୍ଶକ ବନ୍ଧୁ ଆଜି ଜାଣିବା ଯାତ୍ରା ଦୁର୍ଗା ମନ୍ଦିରରେ କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ ସବୁ ରହିଲେ ସେ ଉପରେ କିଛି ତଥ୍ୟ। ଅଭିନେତା ତା ଖଳନାୟକ ଲକ୍ଷ୍ମୀଧର, ଅଭିନେତା ଗୁନୁ, ଅଭିନେତା ତଥା ନାୟକ ହୃଷିକେଶ, ଅଭିନେତା ସୁଧାକର, ଅଭିନେତ୍ରୀ ବା ନାୟିକା କୁନୁ, ଅଭିନେତ୍ରୀ ବା ନାୟିକା ଝୁନା, ହାସ୍ୟ ଅଭିନେତା ଜୀବନ କବି, ଅଭିନେତା ବା ନାୟକ ଛଗନ, ଅଭିନେତା ଅଶୋକ ରାଉତ, ହାସ୍ୟ ଅଭିନେତା ବ୍ରହ୍ମା। ଦର୍ଶକ ବନ୍ଧୁମାନେ ଆପଣମାନେ ତ ଜାଣିଲେ ଯାତ୍ରା ଦୁର୍ଗା ମନ୍ଦିରରେ 2023 ଅଫିସ ଯାତ୍ରାରେ କେଉଁ କେଉଁ ଅଭିନେତା ଅଭିନେତ୍ରୀ ଓ ହାସ୍ୟ ଅଭିନେତା ରହିବେ ସେ ଉପରେ କିଛି ତଥ୍ୟ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ ଜଣାଇବେ।